ଟିମ୍ ଇଣ୍ଡିଆର ସିରିଜ୍ ଜିତିବାର ପାଞ୍ଚ ପ୍ରମୁଖ ହିରୋ, ଯେଉଁମାନେ ଇଂଲଣ୍ଡର ବେଜବଲ୍କୁ କରିଦେଲେ ଜିରୋ। ଆଜ୍ଞା ହଁ, ରାଞ୍ଚିର ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଜିତିନେଲା। ସିରିଜ୍ରୁ ବି ଟିମ୍ ଇଣ୍ଡିଆ ହେଇଗଲା। ତଥାପି ଏକ ମ୍ୟାଚ୍ ବାକି ଅଛି, କିନ୍ତୁ ହଁ, ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ହରାଇ ଦେଇଛି। ଯଦି ଏଇ ପାଞ୍ଚ ପ୍ରମୁଖ ହିରୋ ନଥାନ୍ତେ, ତାହେଲେ ସିରିଜ୍ ହୁଏତ ଭାରତ ଜିତି ପାରିନଥାନ୍ତା। ରୋହିତ ଶର୍ମା ଏକ ଯୁବ ଟିମ୍କୁ ନେଇ ଖେଳୁଥିଲା, କିନ୍ତୁ କ୍ୟାପ୍ଟେନରେ ଏକ ନମ୍ବର ସାବିତ ହେଲେ। ତ ଏହି ପାଞ୍ଚ ପ୍ରମୁଖ ଖେଳାଳି ରୋହିତ ଶର୍ମାକୁ ସିରିଜ୍ ଜିତାଇଲେ। ତେବେ ଚାଲନ୍ତୁ, ଏହି ରିପୋର୍ଟରେ ଦେଖିବା ଟିମ୍ ଇଣ୍ଡିଆର ପାଞ୍ଚ ପ୍ରମୁଖ ହିରୋ କିଏ। ହିରୋ ନମ୍ବର 1, ଯଶସ୍ୱୀ ଜୟସ୍ୱାଲ। ଯଦି ଜୟସ୍ୱାଲ ନ ଖେଳିଥାନ୍ତା, ତାହେଲେ ଟିମ୍ ଇଣ୍ଡିଆ ସିରିଜ୍କୁ କବ୍ଜା କରିପାରିନଥାନ୍ତା। ଯିଏକି ଏହି ସିରିଜ୍ରେ ଚାରି ମ୍ୟାଚ୍ରେ ଆଠଟି ପାଳି ଖେଳି ସର୍ବାଧିକ 655 ରନ୍ ସ୍କୋର କରିଛି। ତା ବ୍ୟାଟ୍ରୁ ଦୁଇଟି ଦ୍ୱିଶତକ ସହ ଦୁଇଟି ଅର୍ଦ୍ଧଶତକ ବାହାରିଛି। ତା'ର ସର୍ବାଧିକ ସ୍କୋର ହେଉଛି 214 not out. ଏହା ଏକ ରେକର୍ଡ ହାସଲ କରିଛି। ଏକ ଯୁବ ଖେଳାଳି ହିସାବରେ ଏକ ସିରିଜ୍ରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଛି। ଯଦି ଜୟସ୍ୱାଲର ବ୍ୟାଟ୍ ଚାଲିନଥାନ୍ତା, ତାହେଲେ ସିରିଜ୍ର ଫଳାଫଳ ହୁଏତ ଓଲଟା ହୋଇଥାନ୍ତା। ହିରୋ ନମ୍ବର 2, ଶୁଭମନ ଗିଲ୍। ଶୁଭମନ ଗିଲ୍କୁ ବହୁତ ସମୟରେ 3 ନମ୍ବର ସ୍ଥାନରେ ବହୁତ ଟ୍ରଲ୍ କରାଯାଉଥିଲା। କୁହାଯାଉଥିଲା କି ଶୁଭମନ ଗିଲ୍ 3 ନମ୍ବର ପାଇଁ ଫିଟ୍ ନୁହଁ, ପୁରା ଫ୍ଲପ୍। କିନ୍ତୁ ଶୁଭମନ ଗିଲ୍ ଏପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍ରେ ଚାରି ମ୍ୟାଚ୍ ଖେଳି ଆଠ ପାଳିରେ 342 ରନ୍ ସ୍କୋର କରିଛି, ଯେଉଁଥିରେ ଏକ ଶତକ ସହିତ ଦୁଇଟି ଅର୍ଦ୍ଧଶତକ ମଧ୍ୟ ସାମିଲ ଅଛି। ତା'ର ସର୍ବାଧିକ ସ୍କୋର ହେଉଛି 104। ହିରୋ ନମ୍ବର 3, ଜସପ୍ରୀତ ବୁମରା। ବୁମ୍ ବୁମ୍ ବୁମରା ଯଦିଓ ରାଞ୍ଚି ଟେଷ୍ଟ ମ୍ୟାଚ୍ରେ ଖେଳିନଥିଲା, ତଥାପି ତିନି ମ୍ୟାଚ୍ରେ ସର୍ବାଧିକ 17 ୱିକେଟ୍ ନେଇଛି। ଏହି ସିରିଜ୍ରେ ଓଭାରେଜ୍ ହେଉଛି ତା'ର 13.64। ସର୍ବଶ୍ରେଷ୍ଠ ପ୍ରଦର୍ଶନ ହେଉଛି 45 ରନ୍ ଦେଇ 6 ୱିକେଟ୍। ଜସପ୍ରୀତ ବୁମରାର ବଲ୍ ସାମ୍ନାରେ ଟିମ୍ ଇଂଲଣ୍ଡ ବେଜବଲ୍ ପୁରା ଫିକା ପଡ଼ିଗଲା। ଯେଉଁ ଯେଉଁ ସମୟରେ ଟିମ୍ ଇଣ୍ଡିଆକୁ ୱିକେଟ୍ ଦରକାର ପଡ଼ୁଥିଲା, ସେହି ସମୟରେ ଜସପ୍ରୀତ ବୁମରା ୱିକେଟ୍ ମାରି ନେଉଥିଲା। ହିରୋ ନମ୍ବର 4, ରବୀନ୍ଦ୍ର ଜାଡ଼େଜା, ଯିଏକି ତିନି ମ୍ୟାଚ୍ରେ 17 ୱିକେଟ୍ ନେବା ସହ ତା ବ୍ୟାଟ୍ରୁ ମଧ୍ୟ ରନ୍ ବାହାରିଛି। ବୋଲିଂରେ ଓଭାରେଜ୍ ହେଉଛି 25.52। ସର୍ବଶ୍ରେଷ୍ଠ ପ୍ରଦର୍ଶନ ହେଉଛି 41 ରନ୍ ଦେଇ 5 ୱିକେଟ୍। ବ୍ୟାଟିଂରେ ମଧ୍ୟ ଏକ ଶତକ ହାସଲ କରିଛି। ହିରୋ ନମ୍ବର 5, ଆର୍ ଅଶ୍ୱିନ। ଚାରି ମ୍ୟାଚ୍ରେ ସର୍ବାଧିକ 17 ୱିକେଟ୍ ନେଇଛି। ଓଭାରେଜ୍ ହେଉଛି 30.41। ସର୍ବଶ୍ରେଷ୍ଠ ପ୍ରଦର୍ଶନ ହେଉଛି 51 ରନ୍ ଦେଇ ପାଞ୍ଚ। ଦେଖିବାକୁ ଗଲେ ଏହି ସିରିଜ୍ରେ ବହୁ ହିରୋ ଥିଲେ। ତା ମଧ୍ୟରୁ ରୋହିତ ଶର୍ମା ବି ହିରୋର ଲିଷ୍ଟରେ ଥିଲେ, ଯିଏକି ଯୁବ ଟିମ୍କୁ ନେଇ ସିରିଜ୍ ଖେଳୁଥିଲା। ରୋହିତ ଶର୍ମା ଇଂଲଣ୍ଡ ଟିମ୍କୁ ଘରୋଇ ମାଟିରେ ହରାଇ ଦେଇଛି। ଏହା ଛଡ଼ା ହିରୋର କଥା କହିଲେ ଧ୍ରୁବ ଜୁରେଲ, ଯିଏକି ମ୍ୟାଚ୍ରେ ବିସ୍ଫୋରକ ଇନିଂସ ଖେଳିଛି। ଏହି ସିରିଜ୍ରେ ଡେବ୍ୟୁ ମଧ୍ୟ କରିଥିଲା। ତା ସହିତ ରାଞ୍ଚି ଟେଷ୍ଟରେ ଶୁଭମନ ଗିଲ୍ ସହିତ ପ୍ରମୁଖ ପାର୍ଟନରସିପ୍ କରି ମ୍ୟାଚ୍ ଜିତିଛି, ଯେଉଁ କାରଣରୁ ରାଞ୍ଚି ଟେଷ୍ଟକୁ ଜିତିପାରିଛି। ଆଜ୍ଞା ହଁ, ସରଫରାଜ ଖାନ ବି ହିରୋର ଲିଷ୍ଟରେ ଅଛି, ଯିଏକି ଡେବ୍ୟୁ ମ୍ୟାଚ୍ରେ ଦୁଇଟି ଇନିଂସରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 3-1 ଆଗୁଆରେ ଅଛି।